ସାଙ୍ଗମାନେ, ଚାଲନ୍ତୁ ଆଜି ଆମ ବାଡ଼ିକୁ ଯିବା। ଆଉ ବାଡ଼ିରେ ଯିବା ଟାଇମ୍ରେ ଆପଣମାନଙ୍କୁ ଗୋଟେ ମୋ ମନର କଥା ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମ ସଂସାରରେ ଏମିତି କହିବାକୁ ଗଲେ କେହି କାହାର ନୁହନ୍ତି, ଠିକ୍ ନା ନାହିଁ? କିନ୍ତୁ ଆମକୁ ଭଲ ପାଇବା ଡରିରେ ସମସ୍ତଙ୍କୁ ବାନ୍ଧିକି ରଖିବାକୁ ପଡ଼େ, କାହିଁକି ନା ଆମେ ଯେମିତିକା ନିଜକୁ ଭଲ ବି ଫିଲ୍ କରିବା ଆଉ ସମସ୍ତେ ଆମକୁ ଭଲ କହିଲେ ବି ଆମକୁ ଭଲ ଲାଗିବ। ଯଦି ଆମକୁ କେହି ଖରାପ କହିଦିଏ, ଆମକୁ ବି ସେଇଠି ଖରାପ ଲାଗେ ନା ନାହିଁ? ସେମିତିକା ଆମେ ଯଦି ଭଲ ପାଇବା କାହା ପାଖରୁ ଆଶା କରିବା, ତାହେଲେ ଆମକୁ ହିଁ ଫାଷ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ଆମକୁ ହିଁ ଭଲ ପାଇବାର ଯେଉଁ ବହୁତ ସାରା ଗନ୍ତା ଘର ଆମ ଦେହରେ ଅଛି, ସେଇଟାକୁ ବାଣ୍ଟିବାକୁ ପଡ଼ିବ। ତାପରେ ଟିକେ ସମୟ ଲାଗିବ ଆଉ ରିଟର୍ନ ଯେଉଁ ଭଲ ପାଇବା ଆମକୁ ଆସିବ ନା, ଯେମିତି ଆମେ ଗିଫ୍ଟ ଦେଲେ ଆମକୁ ରିଟର୍ନ ଗିଫ୍ଟ ମିଳେ, ସେମିତିକା ଆମେ ଭଲ ପାଇବା ଆମେ ହିଁ ଦେଲେ ଆମକୁ ଭଲ ପାଇବା ମିଳିବ। ଆଉ କାହା ପାଖରୁ ଭଲ ପାଇବା ଆଶା କରିକି ରହିବାକୁ ପଡ଼ିବନି। ମାନେ ସିଏ ଆମକୁ ମୋତେ ଏତେ ଭଲ ପାଇଲେନି, ଇଏ ମୋତେ ଭଲ ପାଇଲେନି, ସିଏ ମୋତେ ଏମିତି ଖରାପ କଥା କହିଲେ, ସିଏ ମୋତେ ଏଇଆ କହିଲେ, ଏମିତି କହିଲେ କିଛି ହେବନି। ମାନେ ଖରାପଟା ଆମରି ଭିତରେ ହିଁ ଥାଏ, କାହିଁକିନା ଆମେ ସେଇ କଥାକୁ ବାରମ୍ବାର ବାରମ୍ବାର ଜପି ଜପିକି କେତେବେଳେ ଜାଣିନାହାନ୍ତି ଯେ ଆମେ ନିଜେ ହିଁ ଖରାପ ହେଇଯାଇଥାନ୍ତି। ତେଣୁ ନିଜେ ଷ୍ଟାର୍ଟ କର ଭଲ ପାଇବା, ତାପରେ ଆଉ କାହା ପାଖରୁ ଆଶା କରିବ ଯେ ସେ ମୋତେ ଭଲ ପାଇବା ଦେବ। ଯଦି ଦେଲା ଭଲ କଥା, ଯଦି ନଦେଲା ତା ବି ଭଲ କଥା, କାହିଁକିନା ଆମେ ବି କାହାର ଖରାପ ଚାହିଁନୁ। ଆଉ ଭଗବାନ ବି ଦେଖୁଛନ୍ତି ନା, ସିଏ କେବେ ଜାଣିପାରିବେନି କି ଆମେ କାହାର ଖରାପ ଚାହିଁନୁ, ଆମକୁ କାହିଁକି ଖରାପ ହେଉଛି? ସେମିତି ଆମ ସଂସାରରେ ଦୁଇ ପ୍ରକାରର ପ୍ରାଣୀ ଅଛନ୍ତି, ଯେମିତି ଭଲ ଲୋକ ଆଉ ଗୋଟେ ଖରାପ ଲୋକ। ଭଲ ଲୋକଙ୍କ କଥା ତ ଆପଣମାନଙ୍କୁ କହିଲି, ସେମାନେ ଭଲରେ ରୁହନ୍ତି, କାହିଁକିନା ସେମାନେ ଭଲ ପାଇବା ସ୍ନେହ ସମସ୍ତଙ୍କୁ ବାନ୍ଧି ରଖନ୍ତି। କୌଣସି କଥାକୁ ଧରିକି ବସନ୍ତିନି, କାରଣ ସେ କଥାକୁ ଯେତେ ଧରିବେ ସେତେ ସେ ବଡ଼ ହେଇ ହେଇକି ଯିବ। କିନ୍ତୁ ଖରାପ ଲୋକ ଯିଏ, ସେ କେବେ ବି ଗୋଟେ କଥାକୁ ଛାଡ଼ିବନି। ଏଇଟା ହେଇଛି କାହିଁକି, କାହିଁକି ହେଲା, କାହିଁକି ନାହିଁ, ସେଇଟା କରିକି ଗୋଟେ ବଡ଼ ସଭାଟିଏ କରିଦେବ। ସେ ସଭାରେ ସମସ୍ତଙ୍କୁ ଅପମାନିତ କରିବ। ଲାଷ୍ଟରେ କ'ଣ ହେବ କହିଲ? ସିଏ ତ ଯାହା ହଉ ଏଣୁ ତେଣୁ ହେଇକି ସେ ବଞ୍ଚିଯିବ, କାହିଁକିନା ମିଛ ସତ କହିକି ତ ସେ ଏମିତି ଖରାପ କାଣ୍ଡଟା କରିଥିବ ନା। କିନ୍ତୁ କ'ଣ ହେବ ଲାଷ୍ଟରେ? ସେ ସିନା ଜିତିଯିବ ଜୀବନରେ ମିଛ ସତ କହିକି, କିନ୍ତୁ ଏଇ ବଦଳରେ ସେ ସମସ୍ତଙ୍କୁ ହରେଇଦେବ। ନା ବାପା ନା ମା, କେହି ରହିବେନି, ସାଙ୍ଗସାଥି। ସେ ଯୁଆଡ଼େ ଯିବ ସେଇଠି କିଛି ନା କିଛି ଏଇ କଥା ଧରିବା କଥା ନେଇକି ସେ ବହୁତ କଳି କରିବ। ସବୁ ଶେଷରେ ଦେଖିବେ ସେ ଏକୁଟିଆ ହିଁ ପଡ଼ିଯିବ। ନିଜ ରାଗରେ ଗୋଟେ ଛୋଟ କଥାକୁ ଜାବୁଡ଼ି ଧରିକି ନିଜ ସମ୍ପର୍କୀୟ, ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କଠୁ ହିଁ ସେ ଦୂରେଇ ଯାଇଥିବ। ଆଉ ଲାଷ୍ଟରେ ଭାବିଲା ବେଳକୁ ତା ସାଙ୍ଗରେ କେବଳ ଏକୁଟିଆ ହିଁ ଥିବ ଜଣେ, ସିଏ ହେଉଛି ଆଖି ଲୁହ। ଏବେ କୁହନ୍ତୁ, ଆପଣମାନେ କେମିତିକା ମଣିଷଟିଏ ହେବେ? ଭଲ ମଣିଷ ନା ଖରାପ ମଣିଷ? ଜୟ ଜଗନ୍ନାଥ।